ଦେଖନ୍ତୁ, ଆମ ସରକାରଙ୍କର ଆଭିମୁଖ୍ୟ ପୁରା ସ୍ପଷ୍ଟ। ଆମର ପଶୁ ସମ୍ପଦ ବିକାଶ ଏବଂ ଗୋମାତାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଯେମିତିକି ଆମେ ଗୋଶାଳାର ମଧ୍ୟ ଆମେ କଥା କହିଛୁ ଯେ ଆମେ 5 ବର୍ଷ ଭିତରେ ଓଡ଼ିଶାରେ 200 ଗୋଶାଳାର ବ୍ୟବସ୍ଥା କରିବୁ, ଏବଂ ସରକାର ତରଫରୁ ମଧ୍ୟ ତାକୁ ସବସିଡ଼ିର ବ୍ୟବସ୍ଥା ରହିଛି, ଯେଉଁମାନେ କି ଅପ୍ ଟୁ 150 ଗାଈ ପର୍ଯ୍ୟନ୍ତ 52 ଲକ୍ଷ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ପାଇଁ ଆମେ ସବସିଡ଼ ବ୍ୟବସ୍ଥା କରୁଛୁ। ଏବଂ ଯେଉଁମାନେ ଗୋଶାଳା କରିବେ ଏବଂ ସେଇ ଗୋମାତାମାନଙ୍କର ଦୈନନ୍ଦିନ ଖାଦ୍ୟର ବ୍ୟବସ୍ଥା ମଧ୍ୟ ସରକାର କରିବା ପାଇଁ ଦିନକୁ 54 ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆମର ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଏଇ ଗୋଶାଳା ଏବଂ ଗୋପାଳନର ଅଧିକରୁ ଅଧିକ ବିକାଶ କରିବା ପାଇଁ। ଏବଂ ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, ଚାଷ ପରେ ଗୋପାଳନ ହେଉଛି ଯେଉଁ ଗୋଟେ ଲାଭଜନକ ଆମର ବ୍ୟବସାୟ କହିଲେ ଅଚ୍ୟୁତ ହେବ ନାହିଁ। ଏହି ଦିଗରେ ମଧ୍ୟ ଗ୍ରାମାଞ୍ଚଳର ଯୁବକମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ବିକାଶ କ୍ଷେତ୍ର ମଧ୍ୟ ଗୋପାଳନ ସହଯୋଗ କରିପାରିବ। ତେଣୁ ଆମେ ସରକାର ତରଫରୁ ସବସିଡ଼ିର ବ୍ୟବସ୍ଥା ମଧ୍ୟ ଗୋପାଳନ ଦିଗରେ କରାଯାଇଛି, ଯେମିତି ସାଧାରଣ ବର୍ଗକୁ 40% ଏବଂ SC ST ହରିଜନ ବର୍ଗର ଯେଉଁମାନେ ଲୋକମାନେ, ମହିଳାମାନେ ଚାହିଁବେ ଯେ ଗୋପାଳନ କରିବା ପାଇଁ, ତାକୁ 60% ସବସିଡ଼ି ସରକାର ମଧ୍ୟ ବହନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମକୁ ସମସ୍ତଙ୍କୁ ଆଜି ଯେଉଁ ଗୃହରେ ମଧ୍ୟ ଆଜି ପ୍ରଶ୍ନ ଥିଲା ଯେ ଆମର ଦୁଗ୍ଧ ମିଶନ ବନ୍ୟା ଯେଉଁ ରହିଛି, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି। ଯେମିତି କହିଲି କି ଗୋପାଳନ ଏବଂ ଆମର ଘାସ ଚାଷ ପାଇଁ ମଧ୍ୟ ସବସିଡ଼ କରାଯାଇଛି, ଏବଂ ଗ୍ରାମାଞ୍ଚଳରେ ଗୋପାଳନ କରିବା ପାଇଁ ମହିଳାମାନଙ୍କୁ ମଧ୍ୟ, ମହିଳା ଉଦ୍ୟୋଗୀମାନଙ୍କୁ ଆମେ ପ୍ରୋତ୍ସାହନ କରୁଛେ। ତେଣୁ ବିଭିନ୍ନ ଦିଗରେ ଆମେ ସମସ୍ତେ ଓଡ଼ିଶାରକୁ ଯଦି କୃଷି ପରେ ଆମେ ଯଦି ଦେଖିବା, ଯେମିତି ଗୋଟେ ମିଶ୍ରଣ ଚାଷ, କୃଷି, ଗୋପାଳନ ଏବଂ ଆପଣଙ୍କର ମତ୍ସ୍ୟ ଚାଷ, ଏହି ଦିଗରେ ମଧ୍ୟ ସରକାର ପ୍ରୋତ୍ସାହନ ବର୍ତ୍ତମାନ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।